ଘରେ ପରିବାରରେ ମଣିଷ ତାର ତବାଲ ଭୟରେ ସିନା ମୁଁ ରାଜି ହେଇକରିବି, ହେଲେ କିପରି ମାରିବି ସେ ଭଳିଆ ମୋର କଟ ନାଇଁ ଆଶା ପାଉନି, ତଥାପି ପରୀକ୍ଷା କରିବି, ସାଜିବି ଗୋଟାଏ ବାବା ଯିବେ ଅଳେ ବଳେ ମାରିବି ସେ ମୋର କଟ ଛଡ଼ା ଯଦି ମାରିଦେଲି ନା ଏ ରାଜ୍ୟରୁ ଅଧେ ଅଶୋକ ବନରୁ ଅଧେ ରାଣୀ ହଂସପୁରରୁ ଅଧେ ମୁଁ ବସି ଖାଇଲେ ତ ଶେଷ ହବ ନାହିଁ, ତେବେ କିପରି ମାରିବି ମୋର କଟ ବସି କରିବି ଉପାୟ, ତେବେ ଯାଏ କରିବି ଉପାୟ ନାଇଁ, ଜମା ଡେରି କଲେ ଚଳିବ ନାହିଁ, ସେ ମୋର କଟ ଆସିବା ପୂର୍ବରୁ ମୁଁ ହୋଇନି ଗୋଟାଏ ସନ୍ନ୍ୟାସୀ ବେଶ ବଳେ ବଳେ ମାରିବି ସେ ମୋର କଟ ତେ ଯାଏ ହୋଇନି ଗୋଟାଏ ସନ୍ନ୍ୟାସୀ ବେଶ ଆସିବା ପୂର୍ବରୁ ମୁଁ ଏଠି କରିବି ଅପେକ୍ଷା, ସେ ବି ଶ୍ରୀରାମଚନ୍ଦ୍ରଙ୍କର ଦୂତ, ମୁଁ ବି ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ହୋଇଯିବି କିଛି ସମୟ ପାଇଁ, ତାପରେ ମୋର ପଟ ଆପେ ଆପେ ମରିବ, ମରିବ ନେଇଯିବ କୁଆଡ଼େ ମରିବ ନା ଆଉ ନା, ଇଏ ଗଭୀମାର ବେଳ ନୁହେଁ, ମୋର ପଟ ଆସିବା ବେଳ ହୋଇଗଲା, ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ ଜୟ ସୀତାରାମ ଜୟ ସୀତାରାମ ଜୟ ସୀତାରାମ ଜୟ ସୀତାରାମ ଜୟ ଶ୍ରୀରାମ ଜୟ ସୀତାରାମ ସୀତାରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତାରାମ ଔଷଧ
ଔଷଧ ନେଇକି ଯିବ, ଡେରି କଲେ ଚଳିବ ନାହିଁ। ସବୁ କହିବି ବାବା, ଦେଖ ବାବା ଆଗରେ ଯୋଉ ଗନ୍ଧ ନଦୀ ଦେଖା ଯାଉଅଛି, ୟାର ନାମ ହେଲା ମାନସିକ ହର୍ଦ। ଏଇ ହର୍ଦରେ ସ୍ନାନ କରି ସିଏ ବାବା କୁଣ୍ଡେଶ୍ୱରଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହବ। ପୁଅକୁ ସ୍ନାନ କରି ଆସିବେ ତୁମ୍ଭରି ପାଖକୁ, ସ୍ନାନ କରି ଆସିବେ ତୁମ୍ଭରି ପାଖକୁ, ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। ଜଳଖିଆ କରିଦେବ, ଇଏ ପୁଣି ଆସିବ ମତେ ଦେଖା କରିବ, ସେ ସୁଯୋଗ ପାଇବୁ ନେଇ ଦେବ। ତେବେ ଯାଏ କୁମ୍ଭୀରି ଆକୁ କେତେ ବେଟ ନେଇ ଖାଇଲା ରୁଚି କରି ଦେଖିବି ସେଠାରେ। ତେବେ ଯାଏ ଜୟ ଆସି ପହଞ୍ଚ ବନ୍ଧନ, କିଛି ସମୟ ଦେଉ ମୁଁ ସ୍ଥାନ କରେ, କିଛି ସମୟ ଦେଉ ମୁଁ ସ୍ଥାନ କରେ। ସନ୍ନ୍ୟାସୀ ବେଶ ଧରିଛି ମୁଁ ଧନ ଖାଇବି ବୋଲିକିରି
ଲଙ୍କା ରୁ ଅଧେ ଖାଇବି, ମହାମନ୍ତ୍ରୀ ହେବି, ମୋର ସେ ସ୍ୱପ୍ନ କୁଆଡ଼େ ଦୂରେଇ ଯିବ ଭଣଜା? ଆଇଲା ନା କ'ଣ, ଆଇଲେ ତ ରଖିବନି, ମାରିଦବ ଆଉ। ସେ କ'ଣ ମାଙ୍କଡ଼ ଗୁଡ଼ାକ ଭଲ ଲୋକ କି ନାଇଁ, କ'ଣଟା କରିବି? ଆସିବ ସେ ଆଇଲା ବୁଝି ଘର ଘର ଆଇଲା ରେ ମୋତେ ଦଇଲା ଦଇଲା ମାରୁ ମାରୁ ମାରି ଦେବ ରାବଣ ରେ ନମ ଆସିଛୁ ମତେ ପକାଇ ନମ।
କରିବ ସେଇ ଭରସା କେମିତି ରକ୍ଷା କରିବ ଅନ୍ୟ ଘଟିବ ନିଶ୍ଚୟ।